ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ତିତାନୀ। ଚାଲନ୍ତୁ ଘରେ ଷ୍ଟାଇଲରେ ହରଡ଼ ଡାଲି ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ହରଡ଼ ଡାଲି ଭଲସେ 3 ଥର ଧୋଇ ଧାଇକି ରଖିଛି। ଆମେ ପ୍ରଥମେ ଗ୍ୟାସ୍ ଲଗାଇବା। ପ୍ରେସରରେ ଦେଇଛି। ଯେତିକି ଆମେ ହରଡ଼ ଡାଲି ନେଇଛେ, ତିନି ସେତିକି ପାଣି ଦେବା। ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲେ। ଏଥରକ ପ୍ରେସର ଦେଇ ଦୁଇଟା ହୁଇସିଲ୍ ପାଇଁ ଅପେକ୍ଷା କରିବା। ଚାଲନ୍ତୁ, ଆମେ ଆଉ ଗୋଟେ କଡ଼େଇ ବସାଇ ଛୁଙ୍କ କରିବା। ମୁଁ ଫ୍ରିଡ଼ମ୍ ନେଇଛି, ଆପଣ ସୋରିଷ ତେଲ ନେଇପାରିବେ, ଘିଅ ନେଇପାରିବେ। ଦେଖନ୍ତୁ, ତାପରେ ଆମେ ଲଙ୍କା ପକାଇବା, ଟିକେ ଫୁଟଣ ପକାଇବା। ତାପରେ ଆମେ ଲଙ୍କା ପକାଇବା। ତାପରେ ଆମେ ପିଆଜ ପକାଇବା। ଏ ତ ଘରୋଇ ଉପାୟରେ ଆମେ ଡାଲି ତିଆରି କଲେ। ଆଉ ଗୋଟେ ମସଲା ଡାଲି ବି କରିପାରିବେ। ଡାଲିକି ଛାଣିକିରି, ଧୋଇକିରି ଛାଣି ରଖିବେ। ତା ଦେହରେ ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା, ମାନେ ଗରମ ମସଲା ଆପଣ ଦେଇକି, ତା ଦେହରେ ପିଆଜ, ରସୁଣ ଛେଚା ଆଉ ଅଦା ବି ଛେଚି ଗୋଳେଇକିରି ତାପରେ ପାଣି ଦେଇ ବସେଇବେ। ତାପରେ ତାକୁ ଏଇ ଫ୍ଲେଭରରେ ଛୁଙ୍କ କରିବେ। ପଞ୍ଚ ଫୁଟଣ ଦେଇ, ପିଆଜ, ରସୁଣ, ଅଦା ଦେଇକି, ତେଜପତ୍ର ଦେଇ ଛୁଙ୍କ କରିବେ। ସେ ଡାଲିଟା ବି, ମସଲା ଡାଲିଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମେ ଏଇଟା ଘରେ ଷ୍ଟାଇଲରେ କରିବା। ତାପରେ ଆମେ ଟମାଟୋ ପକାଇବା। ଟିକେ ବାଦାମ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଆମର ଛୁଙ୍କ ରେଡ଼ି ହେଇଗଲାଣି, ଆମେ ପଘାରିବା। ଅଲରେଡ଼ି ଆମର ହେଇଗଲା ଡାଲି। ଆମର ଦେଶୀ ଷ୍ଟାଇଲରେ ଡାଲି ହେଇଗଲା। ତାପରେ ଆମେ ଟିକେ ଟେଷ୍ଟି ଲାଗିବା ପାଇଁ ଟିକେ ଚିନି ଦେବା। ହରଡ଼ ଡାଲିରେ ଟିକେ ଚିନି ଦେଇଦେଲେ ଭଲ ଲାଗେ। ଚାଲନ୍ତୁ ଆମେ ସର୍ଭ କରିବା। ଆମେ ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ଦେଶୀ ଧନିଆ ପତ୍ର, ଯେଉଁଟା 12 ମାସି ହୁଏ, ଆମ ବାରିରେ ହେଇଛି ଏଇଟା। ଦେଖନ୍ତୁ, ଆମର ହେଇଗଲା ହରଡ଼ ଡାଲି। ଆପଣ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ, ପରଟାରେ ଖାଇପାରିବେ। ଏମିତି ଟେଷ୍ଟି ଟେଷ୍ଟି ଖାଇବା କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆମର ଦେଶୀ ଷ୍ଟାଇଲରେ ତିଆରି କରନ୍ତୁ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।